ନମସ୍କାର ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ପ୍ରଥମ ଶ୍ରେଣୀର ଏଫ୍ଏଲ୍ଏନ୍ ବହିରୁ ଗୋଟେ ସୁନ୍ଦର କାହାଣୀଟେ ପଢ଼ିବା। ଏହି କାହାଣୀର ନାମ ହେଲା ହାତୀ ଓ ଚଢ଼େଇ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲେ। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦହଲୁଥିବାର ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ ଗଚାଡ଼ିଏ ତଳେ। କିଛି ସମୟ ପରେ ଚଢ଼େଇଟି କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳେଇଗଲା। ଆଉ ସେ କେବେ ବି ସେଠାକୁ ଆସିଲା ନାହିଁ।